ଯେମିତି ଗାଈ ପଛରେ ବାଛୁଟିଏ ଯାଉଥାଏ କାହିଁକି ନା କ୍ଷୀର ଆଶାରେ ଯାଇଥାଏ, ସେଥିପାଇଁ ଭକ୍ତ ପଛରେ ସବୁବେଳେ ଥାନ୍ତି। ତେଣୁ ଭଗବତ ଗୀତା ସବୁଥିରେ କୁହାଯାଇଛି। ତେଣୁ ସିଏ ହେଉଛନ୍ତି ଭକ୍ତିପ୍ରିୟ ମାଧବ। ସେ କହିଲେ ଯେମିତି କହିଲେ କୋ ଜାତି ବିଦୁରସ୍ୟ ଜାତି ବିଦୁର ଥିଲା କି ଜାତି ଯଦି କହିବା ଆମେ ବ୍ରାହ୍ମଣ ଲୋକ କେବେ ଭଗବାନ ପାଇଯାଆନ୍ତି, ହରିଜନ ଲୋକ ପାଇବେନି, ସେମିତି ମାନେ ଅଛି। କୋ ଜାତି ବିଦୁରସ୍ୟ ରୁଦ୍ରସ୍ୟ ପୌରସ। ଉଗ୍ରସେନ ଗୋଟେ ବୁଢ଼ା ଥିଲା, ସିଏ ତାକୁ କହିଲେ ଦେଖିବା ମୁଁ ପରୀକ୍ଷା କରିବି। କୃଷ୍ଣଲୀଳାରେ ଆପଣ ଭାଗବତ ପଢ଼ିଥିବେ, କହିଲେ ପ୍ରଭୁ ମଧ୍ୟ ଭକ୍ତର ଇଚ୍ଛା ପୂର୍ଣ୍ଣ କଲେ, ଯିଏ ଦେଖିଲେ ସର୍ବଚକ୍ର ସବୁ ଦେଖିଲା ଛାଡ଼ିଦେଲା ମତେ। ଉଗ୍ରସେନ ତାର ପୌରୁଷ କୋଉଥିଲା, ବୁଢ଼ାଟାକୁ ଶ୍ରୀମଦ୍ ଭଗବତ ପାଇଗଲା। ତେଣୁ ଭଗବାନଙ୍କୁ ପ୍ରାପ୍ତି ହେଲେ ଟିକେ ଆନନ୍ଦିତ ମନରେ, ଟିକେ ହୃଦୟ ଭିତରେ ଯଦି ଆମେ ଭଗବାନଙ୍କୁ ଚିନ୍ତା କରିବା ତାହେଲେ ନିଶ୍ଚୟ ଭଗବାନ ପ୍ରେମୀ ହେବା, ଭଗବତ ରସ ପିପାସାରେ ଆମେ ମଜିଯିବା, ନହେଲେ ହେଇପାରିବା ନାହିଁ। ତେଣୁ ଏ ଭାବର କଥା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି। ନା ଭକ୍ତ ପାଇଁ, କହିଲେ ଭକ୍ତ ପାଇଁ କଳେ ବଳ ଦଶ ମୂର୍ତ୍ତି, 10 ଅବତାର ହେଇଛନ୍ତି ପ୍ରଭୁ କେବଳ ଭକ୍ତ ପାଇଁ। ଭକ୍ତ ଜଣେ କଷ୍ଟ ହେଲେ ଶୋଇପାରନ୍ତି ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି ଭଗବତ ଗୀତା ମଧ୍ୟ ସକଳ କର୍ମ ପରିହରି ମୋର ଚରଣେ ଆଶ୍ରା କରି। ସକଳ କର୍ମ ପରିହରି ମୋର ଚରଣେ ଆଶ୍ରା କରି, ତାରଣୀ ଭାଇ ବେପାର ପଡ଼ିବ ସବୁ ମକାନର। ଗୋବିନ୍ଦ ଗୋବିନ୍ଦ ତେଣୁ ସକଳ କର୍ମକୁ ପରିତ୍ୟାଗ କରି ଯଦି ମୋର ଚରଣରେ ଆଶା କର, ମୁଁ ତାହେଲେ କରିବି, ମୁଁ ତା କାନ୍ଧର ଭାର ଗୁଡ଼ାକ ମୁଁ ନିଜେ ବୋହିଦେବି। ତେଣୁ ପ୍ରମାଣିତ ହେଇଛି। ତେଣୁ ଭଗବତ ଚରିତ୍ରରେ ପରିଚିତ ହେବେ। ତେଣୁ ତାଙ୍କର ନାମରସ ଗୋଟେ ଗୀତ ଗାଆନ୍ତି, ତେଣୁ ସେ ନାମରସରେ ଟିକେ ମଜିଯିବା। ତେଣୁ ଆମ ସାର୍ हे कृष्ण कृष्ण करू